ନମସ୍କାର ଆଜ୍ଞା, ଆମ ଓଡ଼ିଶା ଚାଷୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଏମିତି ଏକ ଚାଷର ସୂଚନା, ଯାହାକୁ ଆପଣ ବହୁତ କମ୍ ଦିନରେ କରି ଭଲ ପଇସା ରୋଜଗାର କରିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି କମ୍ ଖର୍ଚ୍ଚରେ ଆପଣ ଅଧିକ ଲାଭ ପାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଖରାଦିନେ ଧନିଆ ଚାଷ କରିବା ଟିକେ କଷ୍ଟକର ହେଲେ ମଧ୍ୟ ଏହା ବହୁତ ଲାଭଦାୟକ, କାରଣ ଏହି ସମୟରେ ବଜାରରେ ଧନିଆର ଦାମ ବହୁତ ଅଧିକ ରୁହେ। ଆଜି ଆମେ ଜାଣିବା କେଉଁ ବିହନ ବ୍ୟବହାର କଲେ ଏବଂ କେଉଁ ପଦ୍ଧତିରେ ଚାଷ କଲେ ଆପଣ ଖରାରେ ମଧ୍ୟ ଭଲ ଅମଳ ପାଇପାରିବେ। ସଠିକ୍ ବିହନ ଚୟନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିହନ। ଖରାଦିନ ପାଇଁ ଆପଣ ନାମଧାରୀ ଏନ୍ଏସ୍ 89, ଇଣ୍ଡୋସେମ୍ ଡଲି କିମ୍ବା ପୁସା ସେଲେକ୍ସନ୍ 360 ଭଳି କିସ୍ମ ବ୍ୟବହାର କରନ୍ତୁ। ଏହି ବିହନଗୁଡ଼ିକ ଅଧିକ ତାପମାତ୍ରା ସହିପାରନ୍ତି ଏବଂ ଏଥିରେ ଶୀଘ୍ର ଫୁଲ ଆସେ ନାହିଁ, ଯାହାଫଳରେ ଆପଣଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ସବୁଜ ପତ୍ର ମିଳିଥାଏ। ବୁଣିବା ପୂର୍ବରୁ ବିହନକୁ ଦୁଇ ଭାଗ କରି ଭାଙ୍ଗି ଦିଅନ୍ତୁ ଏବଂ 8ରୁ 10 ଘଣ୍ଟା ପାଣିରେ ଭିଜାଇ ରଖନ୍ତୁ। ଜମି ପ୍ରସ୍ତୁତି ଓ ବୁଣାକାମ। ଜମିକୁ ଭଲ ଭାବେ ଚାଷ କରି ସେଥିରେ ପ୍ରଚୁର ଗୋବର ଖତ କିମ୍ବା କମ୍ପୋଷ୍ଟ ମିଶାନ୍ତୁ। ଧନିଆ ବୁଣିବା ପାଇଁ ଧାଡ଼ି ପ୍ରସ୍ତୁତ କରନ୍ତୁ, ଯାହାଫଳରେ ପାଣି ମଡ଼ାଇବା ଓ ଘାସ ବାଛିବା ସହଜ ହେବ। ମନେ ରଖନ୍ତୁ, ବିହନ ବୁଣିବା ପରେ ଏହା ଉପରେ ହାଲୁକା ମାଟି କିମ୍ବା ସଢ଼ା ଗୋବର ଏକ ପତଳା ସ୍ତର ଘୋଡ଼ାଇ ଦିଅନ୍ତୁ। ଜଳସେଚନ ଓ ଖରାରୁ ସୁରକ୍ଷା। ଖରାଦିନେ ମାଟି ଶୀଘ୍ର ଶୁଖିଯାଏ, ତେଣୁ ଜମିରେ ସବୁବେଳେ ଆର୍ଦ୍ରତା ରଖିବା ଜରୁରୀ। ସକାଳେ ଏବଂ ସନ୍ଧ୍ୟାରେ ହାଲୁକା ଜଳସେଚନ କରନ୍ତୁ। ଯଦି ଅଧିକ ଖରା ହେଉଛି, ତେବେ ଗଛକୁ ବଞ୍ଚାଇବା ପାଇଁ ସେଡ୍ ନେଟ୍, ଗ୍ରୀନ୍ ନେଟ୍ ବ୍ୟବହାର କରିବା ସବୁଠାରୁ ଉତ୍ତମ ଉପାୟ। ଧନିଆ ଗଛ 6ରୁ 7 ଇଞ୍ଚ ହୋଇଗଲେ ଏହାକୁ ଅମଳ କରନ୍ତୁ। ବିକ୍ରି କରିବା ପୂର୍ବରୁ କିଛି କଥା ଉପରେ ଧ୍ୟାନ ଦିଅନ୍ତୁ। ସଠିକ୍ ସମୟ। ସବୁବେଳେ ସକାଳେ କିମ୍ବା ସନ୍ଧ୍ୟାରେ ଧନିଆ କାଟନ୍ତୁ, ଯାହାଫଳରେ ପତ୍ରଗୁଡ଼ିକ ଶୁଖିବ ନାହିଁ ଏବଂ ତାଜା ଦେଖାଯିବ। ସଫା କରିବା। ମୂଳରୁ ମାଟି ସଫା କରି ଛୋଟ ଛୋଟ ବିଡ଼ା ବାନ୍ଧନ୍ତୁ। ବଜାର। ଖରାଦିନେ ସ୍ଥାନୀୟ ବଜାରରେ ଏହାର ଚାହିଦା ବହୁତ ଥାଏ। ଆପଣ ନିଜେ ବଜାରକୁ ନେଇ ବିକ୍ରି କରିପାରିବେ କିମ୍ବା ହୋଟେଲ ଏବଂ ସବଜି ମଣ୍ଡିରେ ସିଧାସଳଖ କଥା ହୋଇ ଯୋଗାଇ ଦେଇପାରିବେ। ତାଜା ଧନିଆର ବାସନା ଯୋଗୁଁ ଗ୍ରାହକ ଏହାକୁ ଶୀଘ୍ର କିଣିଥାନ୍ତି। ତେଣୁ ବନ୍ଧୁଗଣ, ଅଳ୍ପ ଜାଗାରେ ମଧ୍ୟ ଆପଣ ଧନିଆ ଚାଷ କରି ଭଲ ରୋଜଗାର କରିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଜଣେ ଓଡ଼ିଆ ଚାଷୀ ଏବଂ ଏମିତି ନୂଆ ନୂଆ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ଚାଷୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।